ଜୟ ଜଗନ୍ନାଥ। Welcome to day 3। ତ ଆମେ ବାହାରି ଯାଇଥିଲୁ ତିରୁପତିରେ ଥିବା କଳାହସ୍ତି ଟେମ୍ପଲ। ତ ଏଇ ମନ୍ଦିରଟି ଭିତରୁ ବହୁତ ସୁନ୍ଦର। ତ ମୋବାଇଲ ଆଲାଉ ନଥିଲା ମନ୍ଦିର ଭିତରେ, ତ ସେଇ ଯୋଗୁଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଭିତରଟା। ଏହି ମନ୍ଦିରଟି ଦକ୍ଷିଣ କାଶୀ ମଧ୍ୟ କୁହାଯାଏ ଆଉ ଏହି ମନ୍ଦିରଟି ରାହୁ କେତୁ ପୂଜା ପାଇଁ ମଧ୍ୟ ପ୍ରସିଦ୍ଧ। ତ ମନ୍ଦିରରେ ବୁଲୁ ବୁଲୁ ଆମକୁ ଦେଖା ହେଇଯାଇଥିଲା ଗଜରା ଫୁଲ। ତ ଆମେ ତାକୁ ଝଟାକ ସେ କିଣିକି ଫଟାକ ସେ ଫଟୋ ଉଠେଇ ଦେଇଥିଲୁ। ଏହି ମନ୍ଦିରରେ ଶିବଲିଙ୍ଗ ପୂଜା ହୁଏ। ଏହି ମନ୍ଦିରରେ ବହୁତ ହି ମାତ୍ରାର ରହସ୍ୟ ମାନେ କି ଅଛି, ଯୋଉଟା କି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିପାରିବିନି, ବେଶୀ ସମୟ ନାହିଁ। ଆପଣ ଏଠିକି ଆସିଲେ ଦର୍ଶନ କଲେ ହିଁ ମନ୍ଦିର ବିଷୟରେ ଜାଣିପାରିବେ। ତ ଯାଉ ଯାଉ ଆମେ ଦେଖିଥିଲୁ ଗୋଟେ ରଥ, ଯୋଉଟାର କଲର ବହୁତ ବେଶୀ ସୁନ୍ଦର ଥିଲା। ତାପରେ ଆମେ ରୁମକୁ ଯାଇକି ରେଷ୍ଟ କଲୁ ଆଉ ସନ୍ଧ୍ୟା ବେଳକୁ ମା ପଦ୍ମାବତୀଙ୍କ ମନ୍ଦିରକୁ ବାହାରି ଗଲୁ। ମୁଁ ଶାଢ଼ୀ ପିନ୍ଧିକି ବାହାରି ଯାଇଥିଲି। ତ ମନ୍ଦିରର ଟାଇମଟା ଆମକୁ ଜଣା ନଥିଲା, ତ ସେଇ ଯୋଗୁଁ ଆମେ ଦୌଡ଼ିକି ଯାଉଥିଲୁ ତାକି ଆମକୁ ମାଙ୍କ ଦର୍ଶନ ମିଳିଯାଉ। ତ ସେଠି ସମସ୍ତଙ୍କ ମୁଣ୍ଡରେ ତିଲକ ଲଗେଇ ଦଉଥିଲେ, ତ ଆମେ ବି ସେ ତିଲକଟାକୁ ଲଗେଇଲୁ। ସେଠି ସମସ୍ତେ ତିଲକ ଲଗାଉଥିଲେ, ମୁଁ ଆଉ ମୋ ଭଉଣୀ ମଧ୍ୟ ତିଲକ ଲଗେଇଲୁ ଆଉ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ଯେଉଁଠୁ ଆମେ କିଛି ବି ଭିଡ଼ିଓ କରିପାରିଲୁ ନାହିଁ। ମନ୍ଦିର ଭିତରକୁ ଯିବା ପାଇଁ ଲାଇନ୍ କରିକି ଯିବାକୁ ପଡ଼ିଲା। ତାପରେ କିଛି ଛୋଟ ମୋଟ ସପିଂ କରିଦେଲୁ। ମାଙ୍କର ସେଇ ଆଲୋକିତ ଦୃଶ୍ୟ ଆମ ମନ ମୋହ ଦେଲା ଆଉ ମନ୍ଦିରର ରଙ୍ଗ ମଧ୍ୟ ବଦଳି ଯାଉଥିଲା। ଆପଣମାନେ ବି ଏଠି ଆସନ୍ତୁ ଆଉ ଦର୍ଶନ କରନ୍ତୁ। ତ ମନ୍ଦିରରେ ମିଶ୍ରି ଭୋଗ ଭାବେ ମିଳୁଥିଲା, ତ ମୁଁ ଫଟାଫଟ 5 ଥର 10 ଥର ଯାଇକି ନେଇ ଆସିଥିଲି ତାକୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଭୁବନେଶ୍ୱରରୁ ତିରୁପତି ଆସିବା ପାଇଁ ଆମେ କେତେ ବଜେଟରେ ଆସିଲୁ, କେତେ କମ୍ ପ୍ରାଇସ୍ରେ ଆପଣମାନେ ବୁଲାବୁଲି କରିପାରିବେ, ଡିଟେଲ ଭିଡ଼ିଓ ପାଇଁ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଏଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ଆଣିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍।